ଆଜି ଜାଣିବା ବେକ ବଥା ହେଉଥିଲେ କ'ଣ କରିବେ। ଅଧିକ ସମୟ ବେକ ତଳକୁ କରି କାମ କରନ୍ତୁ ନାହିଁ। ଅଧିକ ସମୟ ଧରି କମ୍ପ୍ୟୁଟରରେ କାମ ଓ ଲେଖାଲେଖି କରନ୍ତୁ ନାହିଁ। ଉଚ୍ଚା ତକିଆରେ ମୁଣ୍ଡ ଦେଇ ଶୁଅନ୍ତୁ ନାହିଁ। ଅଧିକ ନରମ ଗଦିରେ ଶୁଅନ୍ତୁ ନାହିଁ। ଅଧିକ ସମୟ ଗାଡ଼ି ଚଳାନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶରେ କଲାର ବେଲ୍ଟ ବ୍ୟବହାର କରନ୍ତୁ। ପ୍ରଥମେ ବାମ ହାତର ପାପୁଲିକୁ ଆପଣଙ୍କ ବାମ ପଟ କାନରେ ଉପର ଭାଗରେ ରଖନ୍ତୁ। ହାତ ଓ ମୁଣ୍ଡକୁ ପରସ୍ପର ବିପରୀତ ଦିଗରେ ଠେଲନ୍ତୁ ଏବଂ ଧୀରେ ଧୀରେ 1ରୁ 10 ଯାଏଁ ଗଣନ୍ତୁ। ଏହାପରେ ଡାହାଣ ହାତର ପାପୁଲିକୁ ଆପଣଙ୍କ ଡାହାଣ ପଟ କାନର ଉପର ଭାଗରେ ରଖନ୍ତୁ। ହାତ ଓ ମୁଣ୍ଡକୁ ପରସ୍ପର ବିପରୀତ ଦିଗରେ ଠେଲନ୍ତୁ ଏବଂ ଧୀରେ ଧୀରେ 1ରୁ 10 ଯାଏଁ ଗଣନ୍ତୁ। ଦ୍ୱିତୀୟ ପର୍ଯ୍ୟାୟରେ ହାତକୁ ନିଜ କପାଳ ମଝିରେ ରଖନ୍ତୁ ଓ ହାତ ଓ ମୁଣ୍ଡକୁ ପରସ୍ପର ବିପରୀତ ଦିଗରେ ଠେଲନ୍ତୁ ଏବଂ 1ରୁ 10 ଗଣନ୍ତୁ। ଏହାପରେ ହାତକୁ ନିଜ ମୁଣ୍ଡ ପଛପଟେ ରଖନ୍ତୁ ଓ ହାତ ଓ ମୁଣ୍ଡକୁ ପରସ୍ପର ବିପରୀତ ଦିଗରେ ଠେଲନ୍ତୁ ଏବଂ 1ରୁ 10 ଗଣନ୍ତୁ। ତୃତୀୟ ପର୍ଯ୍ୟାୟରେ ମୁଣ୍ଡକୁ ବେକ ଆଗକୁ ଆଣି 1ରୁ 15 ଯାଏଁ ଗଣନ୍ତୁ। ଚତୁର୍ଥ ପର୍ଯ୍ୟାୟରେ କାନ୍ଧକୁ ଉପରକୁ ଟେକନ୍ତୁ ଏବଂ 1ରୁ 5 ଗଣନ୍ତୁ। ଶେଷରେ ମୁଣ୍ଡକୁ ଧୀରେ ଧୀରେ ଏଭଳି ଭାବରେ ସିଧା 15 ଥର ଏବଂ ଓଲଟା 15 ଥର ବୁଲାନ୍ତୁ।